ଗୋଟେ କଥା ଜାଣିଛନ୍ତି? ମୋର ପିଲାଟି ବେଳୁ ମୋର ନନା ନାହାନ୍ତି, ମାନେ ବାପା ନାହାନ୍ତି। ମୋତେ କଷ୍ଟ ହୁଏ, ମୋତେ ବହୁତ କଷ୍ଟ ହୁଏ, କିନ୍ତୁ କ'ଣ କରିବି, ମୋ ଭାଗ୍ୟ ତ ସେଇଟା ଅଛି ନା। ତ ଯେହେତୁ ଭଗବାନ ମୋ ଭାଗ୍ୟରେ ଏତେ କଷ୍ଟ ଲେଖିଛନ୍ତି, ତ ମୁଁ ଜାଣିନି। ହଁ, ଆଉ ଗୋଟେ କଥା ଜାଣିଛି, ଦୁନିଆରେ ଭଲ ଲୋକଙ୍କୁ ବି ଭଗବାନ ଆଗ ନେଇଯାଆନ୍ତି। ଆଉ ଗୋଟେ କଥା, ମୋତେ ଏଥିପାଇଁ ଦୁଃଖ ଲାଗୁଛି ଯେ ମୋ ପାଖରେ ମୋ ବାପା ନାହାନ୍ତି, ଯାହାକି ମୋର ପଛପଟର ସାହସ ଆଉ ମୋ ମେରୁଦଣ୍ଡ ସିଏ ଥିଲେ। ଯଦି ଏବେ ଏବେ ଥାଆନ୍ତେ ନା, ବହୁତ ଖୁସି ଲାଗିଥାନ୍ତା ମୋତେ ୟାର, ବହୁତ ଖୁସି ଲାଗିଥାନ୍ତା। ବହୁତ ଦୁଃଖ ଲାଗୁଛି, ଯାହାକି ମୋର ବାପା ନାହିଁ। ସମସ୍ତଙ୍କର ଅଛନ୍ତି, ମୋର ନାହାନ୍ତି। ବହୁତ କଷ୍ଟ ଲାଗୁଛି, କିନ୍ତୁ କାହାକୁ କହିବି? କାହାକୁ ତ କହିପାରିବିନି। ନନାଙ୍କ କଥା ମନେ ପଡ଼ିଲେ, ବାପାଙ୍କ କଥା ମନେ ପଡ଼ିଲେ ଆଖିରେ ବହୁତ ଲୁହ ଆସିଯାଉଛି, କିନ୍ତୁ ମୁଁ କହିପାରୁନି। ବହୁତ ଦୁଃଖ ଅଛି ମୋ ମନରେ। ବାପା ନଥିଲେ ପୁଅର ମୂଲ୍ୟ କ'ଣ, ସେଇଟା ମୁଁ ଏବେ ବୁଝିପାରୁଛି। ଯେପର୍ଯ୍ୟନ୍ତ ବାପା ଥାଏ ନା, ସେ ପର୍ଯ୍ୟନ୍ତ ପୁଅ ସଭାରେ ହାରେନି। ଆଜି ମୁଁ ସବୁ ଜାଗାରେ ହାର ମାନି ମାନି ଯାଉଛି, କାହିଁକିନା ମୋ ପଛକୁ ମୋ ବାପା ନାହିଁ। ତ ଯେଉଁମାନଙ୍କର ବାପା ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେଇ ପୁଅମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ କି ତାଙ୍କୁ ବୃଦ୍ଧ ଆଶ୍ରମ ପଠାନ୍ତୁ ନାହିଁ। କାହିଁକିନା ମୁଁ ବହୁତ କଷ୍ଟ ପାଇଲାଣି। ବାପା ନଥିବା ବହୁତ କଷ୍ଟ ଦିଏ। ଗୋଟେ ଝିଅ ଛାଡ଼ି ପଳେଇଲେ ଯେତିକି କଷ୍ଟ ଲାଗିବନି, ବାପା ଛାଡ଼ି ପଳେଇଲେ ବହୁତ କଷ୍ଟ ଲାଗିବ। 2 ଓଳି 2 ମୁଠା ନ ଖାଇକି ଆମ ପେଟକୁ ସେ ଦାନା ଦେଇଥାଏ। ଭାବିଲ, ସେ ଲୋକ ଯେତେବେଳେ ମରିଯିବେ, ତାଙ୍କୁ ତ ଦେଖିବା ତ ଦୂରର କଥା, ତାଙ୍କ ପାଟି ସ୍ୱର ହିଁ ଶୁଣିପାରିବନି ୟାର। ବହୁତ କଷ୍ଟ ଲାଗୁଛି, ବାପା ମୋର ନାହିଁ। କିନ୍ତୁ ମୁଁ ଦୁନିଆକୁ ମୋ ବାପା ବୋଲି ମାନିଛି ଆଉ ଏ ଦୁନିଆର ସବୁ ଲୋକମାନଙ୍କୁ ମୁଁ ବାପା ଭଳି ସମ୍ମାନ ଦେଉଛି, କାହିଁକି ନା ବାପାର ଭଲ ପାଇବା ମୁଁ ପିଲାଟି ବେଳୁ ପାଇନି। ବାପା ଥିଲେ ବି ପୁଅ କାହାକୁ ପଇସା ମାଗେ ନା। ବାପ ଥିଲେ ବି ପୁଅ କାହାକୁ ବି ଡରେ ନା। ଆଜି ବାପା ଯଦି ନଥିବ, ପୁଅ କ'ଣ କରିବ?